ଚାଲନ୍ତୁ କିଛି ଇଂଲିଶ ସେଣ୍ଟେନ୍ସ ଦେଖିବା। ଅଭିନେତା, ଅଭିନେତାକୁ ଆମେ ଇଂଲିଶରେ କହିଥାଉ ଆକ୍ଟର, ଆକ୍ଟର। ତାପରେ ଅଭିନେତ୍ରୀ, ଅଭିନେତ୍ରୀକୁ ଆମେ ଇଂଲିଶରେ କହିଥାଉ ଆକ୍ଟ୍ରେସ, ଆକ୍ଟ୍ରେସ। ଅନ୍ୟଟି ହେଉଛି ଅଧ୍ୟକ୍ଷ ବା ଅଧ୍ୟକ୍ଷ, ପ୍ରିନ୍ସିପାଲ, ପ୍ରିନ୍ସିପାଲ। ଅଧ୍ୟାପକ, ପ୍ରଫେସର, ପ୍ରଫେସର। ବୁଝିହେଲା। ଅନ୍ୟଟି ଦେଖିବା ଅତିଥି, ଅତିଥିକୁ ଆମେ ଇଂଲିଶରେ କହିଥାଉ ଗେଷ୍ଟ ବା ଗେଷ୍ଟ ଆସିଛନ୍ତି ଆମ ଘରକୁ। ଅତି, ଅତିଥି ସେବ ବା ଅତିଥି ସେବା ଇଂଲିଶରେ କହିବା ହୋଷ୍ଟ। ଅର୍ଦ୍ଦଳୀ, ଯିଏ ବା ଅର୍ଦ୍ଦଳୀ କରିଥାଏ, ଅର୍ଡ଼ର୍ଲି ବା ଅର୍ଡ଼ର୍ଲି। ଅନ୍ୟଟି ଅଧିବାସୀ, ଇନହାବିଟାନ୍ସ, ଇନହାବିଟାନ୍ସ। ଏହାର ଅର୍ଥ ଅଧିବାସୀ, ଅଧିବାସୀ। ବୁଝିହେଲା। ଅଧିକାରୀ, ଅଧିକାରୀକୁ ଆମେ ଇଂଲିଶରେ କ'ଣ କହିଥାଉ ଓନର, ଓନର। ଅନ୍ୟଟି ଅନୁଚର ବର୍ଗ ବା ଅନୁଚର ବର୍ଗ ଇଂଲିଶ କ'ଣ କହିଥାଉ ରେଟିନ୍ୟୁ। ଅନୁଗ୍ରାହକ, ପାଟ୍ରୋନ, ପାଟ୍ରୋନ, ପାଟ୍ରୋନ ଅର୍ଥ ଅନୁଗ୍ରାହକ। ଅପରିଚିତ ବ୍ୟକ୍ତି, ଯିଏ ଆମର ଜଣା ନଥିବ, କ'ଣ କହିବା ଷ୍ଟ୍ରେଞ୍ଜର, ଷ୍ଟ୍ରେଞ୍ଜର ମାନେ ଅପରିଚିତ ବ୍ୟକ୍ତି। ଅଭିଭାବକ, ଅଭିଭାବକ ଇଂଲିଶରେ କ'ଣ କହିଥାଉ ଗାର୍ଡିଆନ ବା ଗାର୍ଡିଆନ। ଅଂଶୀଦାର ବା ଅଂଶଧାର, ପାର୍ଟନର, ପାର୍ଟନର। ବୁଝିହେଲା। ଆଶାବାଦୀ, ଅପ୍ଟିମିଷ୍ଟ, ଅପ୍ଟିମିଷ୍ଟ, ଆଶାବାଦୀ। ଆଶ୍ରିତ ବ୍ୟକ୍ତି, ରିଫ୍ୟୁଜ, ରିଫ୍ୟୁଜ। ବୁଝିହେଲା। ଆସ୍ତିକ, ଆସ୍ତିକକୁ ଆମେ ଇଂଲିଶରେ କ'ଣ କହିଥାଉ ଥେଷ୍ଟ, ଥେଷ୍ଟ। ଅନ୍ୟଟି ଦେଖିବା ଋଣଦାତା, ମନି ଲେଣ୍ଡର, ଯିଏ ଋଣ ବା ଯେଉଁ ଓଡ଼ିଆରେ ଆମେ କହିଥାଉ ଋଣ ଦେଉଛି, ସୁଧ ଦେଉଛନ୍ତି, ମନି ଲେଣ୍ଡର। ଐତିହାସିକ, ଏହାର ଅର୍ଥ ହେଉଛି ହିଷ୍ଟୋରିଆନ, ହିଷ୍ଟୋରିଆନ। ଏହାର ଅର୍ଥ ଐତିହାସିକ ବା ଐତିହାସିକ କଥା ଯିଏ କୁହନ୍ତି ହିଷ୍ଟୋରିଆନ। ତାପରେ କସ୍ତାନ, କସ୍ତାନକୁ ଆମେ ଇଂଲିଶରେ କ'ଣ କହିଥାଉ କ୍ୟାପ୍ଟେନ, କ୍ୟାପ୍ଟେନ। କାରିଗର, କାରିଗର ଯିଏ ଆର୍ଟିଷ୍ଟ କରେ କ'ଣ କୁହନ୍ତି ଆର୍ଟିଷ୍ଟ, ଆର୍ଟିଷ୍ଟ ବା ଆର୍ଟିସିଆନ। ଅନ୍ୟଟି କୋଚୱାନ, କୋଚମ୍ୟାନ। ବୁଝିହେଲା, ଯିଏ ଆମକୁ ସବୁ କଥା କହିଥାନ୍ତି କୋଚମ୍ୟାନ। କିରାନୀ, କ୍ଲର୍କ, କିରାନୀ, କିରାନୀକୁ ଆମେ ଇଂଲିଶରେ କହିଥାଉ କ୍ଲର୍କ। ବୁଝିହେଲା। କବି, କବିକୁ ଆମେ ଇଂଲିଶରେ କହିଥାଉ ପୋଏଟ, ପୋଏଟ। କର୍ମଚାରୀ, ଏମ୍ପ୍ଲୟ, କର୍ମଚାରୀକୁ ଆମେ ଇଂଲିଶରେ କହିଥାଉ ଏମ୍ପ୍ଲୟ। ତାପରେ କନେଷ୍ଟବଳ, କନେଷ୍ଟବଳକୁ ଆମେ ଇଂଲିଶରେ କ'ଣ କହିଥାଉ ନା ସେଇ କନେଷ୍ଟବଳ। ତାପରେ କପଟି, କପଟିକୁ ଆମେ ଇଂଲିଶରେ କ'ଣ କହିଥାଉ ହିପକ୍ରେଟ, ହିପକ୍ରେଟ। କଲେକ୍ଟର, କଲେକ୍ଟରକୁ ଆମେ ଇଂଲିଶରେ କ'ଣ କହିଥାଉ ସେଇ କଲେକ୍ଟର ବା ଜିଲ୍ଲାପାଳ ବି କହିପାରିବା। ତାପରେ କାନ, କାନରେ ଯିଏ କୁହେ କାନ କୁହା, ହୁଇସ୍ପର ପେପର। କ୍ରୀତଦାସ, କ୍ରୀତଦାସର ଓଡ଼ିଆ ଇଂଲିଶ କହିବା ସ୍ଲେଭ, ସ୍ଲେଭ। ଖାତକ, ଖାତକକୁ ଆମେ ଇଂଲିଶରେ କ'ଣ କହିବା ଡେବ୍ଟର, ଡେବ୍ଟର। ତାପରେ ଗଣିତକ, ଆଷ୍ଟ୍ରୋଲୋଜ, ଆଷ୍ଟ୍ରୋଲୋଜ, ଆଷ୍ଟ୍ରୋଲୋଜ। ବୁଝିହେଲା। ଗଣିତଜ୍ଞ, ଗଣିତଜ୍ଞ ଯିଏ କୁହନ୍ତି ବା ଗଣିତ ଯିଏ କରନ୍ତି ତାକୁ କ'ଣ କହିବା ମ୍ୟାଥମେଟିସିଆନ, ମ୍ୟାଥମେଟିସିଆନ। ତାପରେ ଗଣ୍ଡମୂର୍ଖ, ଷ୍ଟୁପିଡ, ଗଣ୍ଡମୂର୍ଖ, ଷ୍ଟୁପିଡ। ତାପରେ ଅନ୍ୟଟି ଦେଖିବା ଗୁରୁ, ଗୁରୁକୁ ଆମେ ଇଂଲିଶରେ କ'ଣ କହିବା ପ୍ରିସେପ୍ଟର, ପ୍ରିସେପ୍ଟର। ବୁଝିହେଲା।
অন্যটি গ্রন্থকার। গ্রন্থকারকে আমি ইংলিশে কইবা অথর, অথর। তারপরে গায়ক, যে গীত গাঁতি তাকে আমি কইবা সিঙ্গর, সিঙ্গর। বুঝিলা? ভিডিওটি ভালো লাগুতিনে লাইক সবসক্রাইব শেয়ার করিবে। নমস্কার।